ଜାଗାରେ ବସିକି ସେଥିରେ ଆଜି ଫଟୋ ଉଠା ହେଉଛି। ମୁଁ ଆସିଛି ଦେଖିବାକୁ ତ ମୁଁ ଏଠି ଦେଖିକି ଯାଉଛି ମାଉସୀଙ୍କ ଘରକୁ। ତାପରେ ପୁଣି ଥରେ ସନ୍ଧ୍ୟାବେଳେ ଆସିବି ଦେଖିବାକୁ। ଏଠି ସବୁ କୀର୍ତ୍ତନ ଚାଲିଛନ୍ତି। ଘଟ ସବୁ ସ୍ତ୍ରୀ ଲୋକମାନେ ବି ପାଣି ଉଠେଇଛନ୍ତି କେତେ। ଛୋଟ ପିଲାମାନେ ବି ମଝିରେ ଅଛନ୍ତି। ତାପରେ ଆମେ ମନ୍ଦିର ପାଖକୁ ଆସିଗଲୁ ସନ୍ଧ୍ୟାବେଳେ। ପୁରା ଫୁଲ ଦେଖି ନିଅନ୍ତୁ ଆପଣ। ହଁ ଫୁଲ ଦେଖି ନିଅନ୍ତୁ। ଆଉ ମୁଁ ବି ଦେଇଛି 200 ଟଙ୍କା ଏଠି ଠାକୁରଙ୍କ ନାଁରେ ଦାନ। ବହୁତ ଖୁସି ମାରିଲା ମତେ। ମୋ ନାଁ ଆଲାଉନ୍ସ ସରିଗଲାନି। ଆମର ତ ହିନ୍ଦୁଙ୍କର ଜଣେ ହିଁ ବୀର, ସିଏ ହେଲା ଆମ ହନୁମାନ। ଜୟ ହନୁମାନ। ତାପରେ ଦେଖନ୍ତୁ ଦୋକାନ ଏକା। ତାପରେ ଆମର ଠାକୁର ଦେଖିବାକୁ ଗଲୁ। ମୁଁ ଆଗରେ ଥାଇଛି, ମା ପଛରେ ଆସୁଛନ୍ତି। ବହୁତ ସୁନ୍ଦର ସଜାଇଛି ଭିତରେ। ଏଥର ବହୁତ ସବୁ ବର୍ଷ ଠାରୁ ଏ ବର୍ଷର ବି ଠାକୁର ଭଲ ଲାଗୁଛନ୍ତି। ଆଉ ସବୁ ବର୍ଷ ବହୁତ ସୁନ୍ଦର ହୁଏ। ଏ ବର୍ଷ ବି ବହୁତ ସୁନ୍ଦର ହେଇଛି। ଏ ବର୍ଷ ଟିକେ ଅଧିକା ହେଇଛି। ଆମର ଏଠି ହେ ଜଗା ଲେଖା ହେଇଛି। ମୁଁ ଏଠି ଟିକେ ଠିଆ ହେଇଗଲି। ବହୁତ ସୁନ୍ଦର ହେଇଛି। ତାପରେ ଏବେ ରୂପ ଦେଖିବା ଆମେ। ଏଠି ଫାଷ୍ଟ ଘଟ ଅଛି, ପୂଜା ଘଟ। ତାପରେ ଆମର ଜଗନ୍ନାଥ ଆସିଗଲେ। କେଡ଼େ ସୁନ୍ଦର। ଆମ ଜଗାକୁ ଯେଉଁ ରୂପରେ ବି ଦେଖିନେଲେ ନା ହୃଦୟ ଫାଟି ପଡ଼େ। ଆମ ଜଗା ବି ହେଇଛି ନା ଜଗତର ଜଗନ୍ନାଥ। ସେଇଥିପାଇଁ ତାକୁ ପରା ମୌନମଣି କୁହାଯାଏ। ସବୁ ରୂପ ଦେଖନ୍ତୁ। ଏଇଟା ଗୋଟେ ଶ୍ରାଦ୍ଧ ବେଶ କୁହନ୍ତି ଏଇଟାକୁ। ହଁ ଶ୍ରାଦ୍ଧ ବେଶ କୁହାଯାଏ। ହଁ ତାପରେ ଏଇଟା ତୋଳ। ହଁ ଏଇଟା ଆମର ବିମଳା। ଏଠି ଆମର ସୁନାବେଶ। ମୁଁ ଆଗରୁ ଜୁହାର ହେଇକି ଚନ୍ଦନ ଘିନି ଆସିଥିଲି। ମା ଏବେ ଜୁହାର ହେଇକି ହଉଛନ୍ତି। ହଁ ସୁନାବେଶ ସବୁଠାରୁ ସୁନ୍ଦର। କିନ୍ତୁ ଆମ ଜଗାକୁ ଯେ ବେଶରେ ବି ଦେଖିନବ ବହୁତ ସୁନ୍ଦର ଲାଗେ। ଆଉ ସୁନାବେଶରେ ତ ଆହୁରି ସୁନ୍ଦର ଲାଗୁଛି ଆମ ଜଗା। ତାପରେ ମା ଟୀକା ନେଇଗଲେ। ପାଣି ଟିକେ ଦେଲେ ଯେ ପିଇଲେ। ଟିକେ ମୋର ମନ। ତାପରେ ସବୁ ଆମର ବହୁତ ସୁନ୍ଦର ଲାଗୁଛି ବେଶ। ତାପରେ ଏଠି ଆଉ ଗୋଟେ ବେଶ। ବହୁତ ସୁନ୍ଦର ଲାଗୁଛନ୍ତି। ଏଇଟାରେ ଗୋଟେ ଶ୍ରୀକୃଷ୍ଣଙ୍କ ନାଁରେ ଗୋଟେ ଲେଖା ହେଇଥିଲା ଏଟା। ଆଉ ମତେ ପଦ୍ମ ବେଶଟା ବି ବହୁତ ଭଲ ଲାଗିଲା। ଗୋଟେ ଗୋଟେ ବେଶ ମତେ ଲେଖା ଦୁଶୁଛି, ଆଉ ଗୋଟେ ଗୋଟେ ଦୁଶୁ ନାହିଁ। କିନ୍ତୁ ମୁଁ ଆଇଲା ବେଳେ ସେଠି ବହୁତ ପଢ଼ିଥିଲି। ଗୋଟେ ଗୋଟେ କରିକି ସବୁ ପଢ଼ୁଥିଲି। କିନ୍ତୁ ଭୁଲି ଯାଇଛି। ମୋର ଆଉ ମନେ ରହୁଛି ଟିକେ। ଆରେ ନା ମୁଁ ସେଟା କହି ନାହିଁ। ଏଟା ହେଲା ସନ୍ଧ୍ୟା ବେଶ। ଆରେ ଅଛି। ହଁ ଏଇଥିରେ ଲେଖା ହେଇଛି ସନ୍ଧ୍ୟା ବେଶ। ମୁଁ କିନ୍ତୁ ଜାଣେ ନାହିଁ ଏତେ ଜଗନ୍ନାଥଙ୍କର ମହିମା ମୋତେ ଜଣା ନାହିଁ। ଏଟା ହେଲା ବାମନ ବେଶ। ବହୁତ ସୁନ୍ଦର ତ ହେଇଛି ବାମନ ବେଶଟା ବି। ସବୁଗୁଡ଼ା ଭଲ ହେଇଛି। ମୁଁ ଭାବୁଛି ଏଇ ବର୍ଷ ମୂର୍ତ୍ତି ଗୁଡ଼ା ଭଲ ଲାଗୁଛି। ସବୁକୁ ଏକ୍ସଚେଞ୍ଜ କରାହେଇଛି। ବହୁତ ସୁନ୍ଦର ସୁନ୍ଦର ପୁନ୍ତରେ ଏଥର ବନା ହେଇଛି। ଏଇଟା ହେଲା ରାଧା ଦାମୋଦର ବେଶ।
ବହୁତ ସୁନ୍ଦର। ତତେ ଦୁଶୁଛି ବୋଲିକି ସେ ତଳେ ଲେଖା ହେଇଛି ତୁ ପଢି ଦଉଛୁ, ମତେ ତ ଦେଖାଯାଉନି ଆଖି ଥାଇକି ବି ମୁଁ ଅନ୍ଧ। ଏଇଟା ଲକ୍ଷ୍ମୀ ନାରାୟଣ ବେଶ। ଏଇଟା ମୋର ମନେ ଅଛି, ଲକ୍ଷ୍ମୀ ନାରାୟଣ ବେଶ। ସବୁଗୁଡ଼ା ଭଲ ହେଇଛି। ଶ୍ରୀ ଲକ୍ଷ୍ମୀ ମାଙ୍କ ନାଁରେ ଏଇଟା କରାଯାଇଛି। ଲକ୍ଷ୍ମୀ ଆଉ ଜଗନ୍ନାଥ, ଲକ୍ଷ୍ମୀ ନାରାୟଣ ବେଶ ବହୁତ ଭଲ। ଏଇଟା ଆଉ ଗୋଟେ ଭଲ ଲାଗୁଛନ୍ତି, ପୁରା ସୁନ୍ଦର, ପୁରା ଘୋଡ଼େଇ ଅଛନ୍ତି ଆମ ଜଗା। କିନ୍ତୁ ଏ ବେଶର ନାଁ ମତେ ମନେ ପଡୁନାହିଁ। 32 ବେଶ ହେଇଛି ଆଉ 32ଟା ବେଶ। ତାପରେ ଆଉ ଗୋଟିଏ ଠାକୁର ଦେଖିବା। ଏଇଟା ହେଲା ଶ୍ରୀ ଗଣେଶଙ୍କ ନାଁରେ ଗୋଟେ ଥିଲା। ତୁ ଦେଖୁଛୁ ନା ଦର୍ଶକକୁ ଦେଖଉଛୁ? ମୁଁ ଦେଖୁଛି ଆଉ ଦର୍ଶକକୁ ଦେଖାଉଛି। ହଁ, ଗଜାନନ ବେଶ, ମାନେ ସେଇ ଗଣେଶଙ୍କ ନାଁ ପରି ଗୋଟେ ଥିଲା, ମୋର ମନେ ପଡୁନଥିଲା। ଏଇଟା ତ ବାମନ ବେଶ ଦେଖେଇଥିଲି, ଏଇଟା ଗୋଟେ ମୋର ମନେ ପଡୁନାହିଁ। ଏଇସବୁ ମୋର ମନେ ପଡୁନାହିଁ, ଲାଇଟ୍ ପଡ଼ିଗଲାକୁ ଦୋଷ ବି ନାହିଁ। ବହୁତ ସୁନ୍ଦର ଲାଗୁଛି। ଆଜି ଫାଷ୍ଟ ଯାଇଥିଲେ ଆଉ ଥରେ ଲାଷ୍ଟ ବେଳକୁ ଯେ ସେ ରାସ୍ତା କାମ ଯେ ମଝିରେ ହେଉଛି ନା ତୋର ଭିତରେ, ସେ ରାସ୍ତା କାମ। ତାପରେ ତଳକୁ ଆସିକି ସେ ପାଣି ପୁଲ ଟିକେ ମୁଁ ଟିକେ ହାତ ଦେଇଦେଲି। ଏଠି ଘଟ ଗୁଡ଼ା ସବୁ ଅଛି, ସବୁ ଘଟ ଯଜ୍ଞ ଅଛି। ଆରମ୍ଭ ହେଇନାହିଁ, ଆଜି ଘଟ ଉଠା ହେଇଛି ନା। ଆଉ ଆଜି ଟିକେ ଫଟୋ ଉଠେଇକି ଷ୍ଟାଇଲ ଏକା କରିକି ମୁଁ ଟିକେ ଆସିଗଲି ସ୍ଲୋ ମୋସନରେ ଦେଖିକି। ବହୁତ ସୁନ୍ଦର। ଆର ବର୍ଷ ବି ଏଇଥିରେ ମଝିରେ ବ୍ଲାକ୍ କଲର ଥିଲା। ମୁଁ ବାନ୍ଦର ଦେଖାଯାଏ। ଏଇଟା ଆମର ହେ ଜାଗା ଭିତରେ ପହଞ୍ଚି ଗଲେ ଭିଡ଼ିଓ ଟିକେ କରି ପକେଇଲି। ତାପରେ ଖିଆ ପାଳି ଆସିଗଲା ମମିଙ୍କର। ମା ଖାଉଛନ୍ତି ସ୍ପ୍ରିଙ୍ଗ ପଟାଟୋ। ପଟାଟୋ ସ୍ପ୍ରିଙ୍ଗ। ଆରେ ମୁଁ ଖାଉଛି ଲସି। କି ଶୀତ ପାଗରେ ଲସି ଖାଉନା। ମା ଧରି ନେଲେ ରେ, ମା ବି ଧରି ନେଲେ ଲସି। ମୋର ସତେ ଗଲାଣି। ମୁଁ କିସମିସ ମାଗୁଛି ମା। ତାପରେ ମୋମୋ ଖାଇଲେ ମୋ ମା ନନଭେଜ ଖାଆନ୍ତିନି, ଭେଜ ବାଲା ଖାଇଛନ୍ତି। ମୋମୋ ଖାଉଛନ୍ତି। ଭିଡ଼ିଓ ପରେ ମୁଁ ବି ଗୋଟେ ଖାଇ ଦେଇଛି। ବହୁତ ଭଲ ଲାଗୁଛି ମାଙ୍କୁ। ତାପରେ ମୋର ସପିଂ ସବୁ ଦେଖନ୍ତୁ। ରୁମାଲ, ଲିପଷ୍ଟିକ, ଷ୍ଟିକର, ଫେସଲେଟ୍ କ୍ଲିପ, ଫେକ୍ ନେଲ୍, ଚାମଚ ଭାଇ ଆଣିଛି 2ଟା ଚାମଚ, ମୁଁ ବି କିଣିନି। पेन बेस्ट मास्टरी करने मो 1400 टका भाई बने सार देलो लेजल स्केल क्लिप सब बहुत सारा जिनस घिनि के आइछि मु आपण मन को कहउछि आ मिनी बैंक बैग वाओ मो फेवरेट हैला से गेला मेचुरा गाढ़र किसी से सब मोर दरकार अछि मत बहुत सुंदर लागिला कत्ते माला को नहीं जीवा कथा तार भी चामची दीता जा देखिबो नबो गोटे रो सब घर अछि फेर भी नबो एटा चामची तो जा पिंजो से खाली पड़ी दीटा आ मम्मी भी तांको पाइन के सब खुरा जे नहीं ना मु गोटे लाउ दुआर झिना काढजी पानी कखारु करिनी बड़ी देनी और गोटे झिना पैकेट जेडा पानी कखारु करिमी बोली बड़ी देमी एटा मम्मी एते किछि आण देनी 1600 टका खर्च कर देखा झिना काढ देख एटा मु आंची पानी कखारु करिमी बड़ी देमी बस 1600 टका मोर खाई गेले चलिली।